ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇଠି ବାହାରି ସାରିଲିଣି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ବାହାରିକି ଆସିକି ବସ୍ ଆସି ପହଞ୍ଚି ଯାଇଥିଲା। ବସ୍ରେ ବସିକି ଯାଇକି ମୋ ମାମୁଁ ଝିଅ ପାଖରେ ପହଞ୍ଚି ଯାଇଥିଲି। ଦୁଇ ଜଣ ଆମେ ମିଶିକି ଆଜି ଚାଲିଲୁ ଆଖଣ୍ଡଳମଣି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଆମର ଏଇଟା ଆଖଣ୍ଡଳମଣି ଆରଡ଼ି। ତାପରେ ପହଞ୍ଚି ସାରିକି ଦୀପ ଏଠି କିଣିଲୁ। ଦୀପ କିଣି ସାରିଲା ପରେ ଚନ୍ଦନ ଦୁଇ ଜଣ ଲଗେଇଲୁ। ଚନ୍ଦନ ଲଗେଇ ସାରିକି ବାବାଙ୍କୁ ଗଲୁ ଦର୍ଶନ ପାଇଁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ଆପଣମାନଙ୍କୁ ଦର୍ଶନ ଆଉ କରେଇ ପାରିବିନି, ଯାହା ବାହାରେ ଦର୍ଶନ କରିବି। ତାପରେ ଏଠି ଦୀପ ଜାଳି ସାରିକି ଦେଖନ୍ତୁ ଆଜି କେତେ ଭିଡ଼ ଥିଲା ମନ୍ଦିର। ତାପରେ ଏଠି ଏ ଯେଉଁ ମନ୍ଦିର ଦର୍ଶନ କରିସାରିଲା ପରେ ଏଇଟା ଆମର ଶ୍ରାବଣୀ ଲିଙ୍ଗ, ଯେଉଁ ଶ୍ରାବଣ ମାସ କାଉଡ଼ିଆ ଭାଇମାନେ ଯେଉଁ ଭାର ନେଇକି ଆସନ୍ତି, ଏଠି ପାଣି ଢାଳନ୍ତି। ଏବେ ବି ଯେଉଁ ପାଣି ଢାଳୁଛନ୍ତି, ମାନସିକ କରିଥିବେ, ସେଇ ଶିବଲିଙ୍ଗ ଉପରେ ପାଣି ଢାଳୁଛନ୍ତି। ମନ୍ଦିରରେ ସବୁ ଆମର ଦର୍ଶନ ସଇଲା। ଏବେ ଏଠି ଜଣେ ସ୍ତ୍ରୀ ଲୋକମାନେ ଦଣ୍ଡ ମାରି ମାରିକି ଜୁହାର ହେଉଥିଲେ, ଶୋଇ ଦଣ୍ଡ ମାରିକି, ତାଙ୍କର କ'ଣ ମାନସିକ ଥିବ। ତାପରେ ଏଠି ଛୋଟ ଛୁଆମାନଙ୍କର ଚୁଡ଼ି ପଡ଼େ ଯେଉଁ ସେଠି, ମୁଁ ତାପରେ ଯାଇକି ଟିକେ ତା ଭିତରେ ଦେଖି ଆସିଲି। ଏତେ ଭିଡ଼ ଥିଲା, ମୁଁ ଆଉ ପଶି ପାରିଲିନି ଭିତରକୁ, ବାହାରି ଆସିଲି। ତାପରେ ସବୁଆଡ଼େ ମୋର ଦର୍ଶନ ସରିଥିଲା। ଭୋଗ କିଣିବା ପାଇଁ ଆସିଥିଲୁ। ଭୋଗ କିଣି ସାରିଲୁ। ପୁରୀରେ ଯେମିତି ଗଜା ବିକ୍ରି ହୁଏ, ଏଠି ବି ବିକ୍ରି ହୁଏ। ତାପରେ ଆମେ ଘର୍ଷଣ ଟିକେ ବାବାଙ୍କର ପାଇଲୁ। ପାଇସାରିକି ଏଠି ନୂଆ ଗୋଟେ ଏବେ ମହାଦେବ ମାନେ ଶିବ ଗୋଟେ ବନା ହେଇଛି ନୂଆ। ଏଇଟା ଆଣି ସାରିଲା ପରେ ଦେଖିଲୁ ଏଠି ଗୋଟେ ବଡ଼ ପୋଖରୀ ଅଛି। ତା ଭିତରେ ଯିଏ ପଇସା ଧର ପକାନ୍ତି ଲୋକ, ଇଏ ସବୁ ଛୋଟ ଛୁଆ ଚୁମ୍ବକରେ ସୂତାରେ ବାନ୍ଧି ଆଣିକି ସେ ପଇସାକୁ କାଢ଼ୁଛନ୍ତି। ସବୁ ଦେଖି ସାରିଲା ପରେ ଏବେ ଆମେ ଖାଇଲୁ। ଖାଇସାରିକି ପୁଣି ଆସି ଘରେ ମୁଁ ପହଞ୍ଚି ଯାଇଥିଲି। ମୋ ନାନୀ ଆଉ ମୋ ଭାଇ ପାଇଁ ଆଣିଥିଲି ଗୁପଚୁପ୍। ଏଠି ବସିକି ଦୁଇ ଜଣ ସେ ଖାଉଛନ୍ତି। ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ।